ହନୁମାନ, ଜୟ ସିଦ୍ଧେଶ୍ୱର, ଜୟ ନିତାଇ ଗୌର। ଏଇଟା ହେଉଛି ଆମର ଧର୍ମକ୍ଷେତ୍ର ଜଳଙ୍ଗା। ହନୁମାନ ଜୟନ୍ତୀ ଆଜକୁ 15 ବର୍ଷ ତଳେ ନରହରି ଶ୍ୟାମସୁନ୍ଦର 2 ଜଣ ମାତ୍ର ଯୁବକ ଏହାକୁ ଆରମ୍ଭ କରିଥିଲେ। ଏ ଆଜି ଏତେ ବଡ଼ ସଂସ୍ଥାରେ ଆଜି ପରିଣତ ହୋଇଛି ହନୁମାନଙ୍କ ଆଶୀର୍ବାଦରୁ, ସିଦ୍ଧେଶ୍ୱରଙ୍କ ଆଶୀର୍ବାଦରୁ, ନିତାଇ ଗୌରଙ୍କ ଆଶୀର୍ବାଦରୁ। ଏସବୁ ମନ୍ଦିର ଏଇଠି ଅଛି, ସେଥିପାଇଁ ଆମେ ଏହାକୁ ଧର୍ମକ୍ଷେତ୍ର ଜଳଙ୍ଗା ବୋଲି କହୁଛୁ। ଗ୍ରାମବାସୀ, ଆଖପାଖ ଗ୍ରାମବାସୀ ସମସ୍ତଙ୍କ ସହଯୋଗରେ 3 ଦିନ ଧରି ଏଠି ପୂଜା ଅର୍ଚ୍ଚନା ଚାଲିଥାଏ ହନୁମାନଙ୍କର। ପ୍ରଥମ ଦିନ କଳସ ଆସିଥାଏ, ଦ୍ୱିତୀୟ ଦିନ ପୂର୍ଣ୍ଣାହୁତି ଦୀପଯଜ୍ଞ, ତୃତୀୟ ଦିନ କଳସ ବିସର୍ଜନ। ତା ମଧ୍ୟରେ 2 ଦିନ ପ୍ରସାଦ ସେବନ। ପ୍ରଥମ ଦିନ ମଧ୍ୟ କିଛି ଅଳ୍ପ ବ୍ୟକ୍ତିଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥାଏ। ଏ ସମସ୍ତ ଆମର ଏଇ ନିକଟସ୍ଥ ସାହି ପଡ଼ିଶାକୁ ନେଇ ଏବଂ ଜଳଙ୍ଗା ଗ୍ରାମବାସୀ, ନିକଟସ୍ଥ ଗ୍ରାମବାସୀ, କୁଆପଦା, ଜହତା ସମସ୍ତଙ୍କର ସହଯୋଗରେ ଆଉ ବଦାନ୍ୟ ବ୍ୟକ୍ତିମାନଙ୍କ ସହଯୋଗରେ ଏ ସଂସ୍ଥା ଚାଲିଛି। ହନୁମାନଙ୍କର ଆଶୀର୍ବାଦ ରହିଛି, ଏ ସଂସ୍ଥା ଆଗକୁ ବଢ଼ୁ, ଏହା ହେଉଛି ମୋର ଆଶା। ମୋ ନାଁ ମିନତୀ ବେହେରା, ଗ୍ରାମ ପଞ୍ଚାୟତ ଗେଣ୍ଟୁଆ, ଗାଁ ଜଳଙ୍ଗା। ଏଇ ଗ୍ରାମରେ ହନୁମାନ 14 ବର୍ଷ ହେଲା ପୂଜା କରି ଆସୁଅଛୁ। ପୂଜାଟି ଠିକ୍ ଭାବରେ ଶାନ୍ତି ଶୃଙ୍ଖଳାରେ ପୂଜା କରାଯାଉଛି। ପ୍ରଥମ ଦିନ କଳସ ଯାତ୍ରା, ଦ୍ୱିତୀୟ ଦିନ ହୋମ ଯଜ୍ଞ, ତୃତୀୟ ଦିନ ଆମର ପୂର୍ଣ୍ଣାହୁତି। ଲୋକମାନଙ୍କ ସାହାଯ୍ୟ ସହଯୋଗରେ, ଗ୍ରାମବାସୀ ଲୋକମାନଙ୍କ ସାହାଯ୍ୟ ସହଯୋଗରେ ପୂଜାଟି ଠିକ୍ ଭାବରେ ଅନୁଷ୍ଠିତ କରାଯାଉଛି। କିନ୍ତୁ ଆମେ ଚାହୁଁଛୁ ଟିକେ ପୂଜାଟାକୁ ଆଗକୁ ବଢ଼ିବା ପାଇଁ, ଭଲ ଆକାରରେ ଆଉ ଟିକେ ବଡ଼ ଆକାରରେ କରିବା ପାଇଁ ଆପଣମାନଙ୍କର ସାହାଯ୍ୟ ଲୋଡ଼ୁଛୁ। ଆଉ ପୂଜାଟିରେ ସବୁ ଲୋକ ଭଲ ଭାବରେ ପୂଜା ଆରମ୍ଭ ହେଉଛି। ଲୋକମାନେ ସବୁ ଶାନ୍ତି ଶୃଙ୍ଖଳାରେ ଖାଉଛନ୍ତି, କୌଣସି ଝାମେଲା ଝାମେଲା ସୃଷ୍ଟି ହେଉନି। ଆଉ ଆପଣମାନଙ୍କ ସାହାଯ୍ୟ ସହଯୋଗ ଆମେ କାମନା କରୁଅଛୁ। ମୋ ନାଁ ସୌଦାମିନୀ ସାହୁ, ଆମେ ଏଇ ଜଳଙ୍ଗା ଗ୍ରାମବାସୀର ବାସିନ୍ଦା ଅଟେ। କ'ଣ କହିବେ ଆଜି ଯେଉଁ ଅନୁଷ୍ଠାନ ଆଜି ଆପଣ ଗାଁରେ ହେଉଛି ଜଳଙ୍ଗାରେ, କ'ଣ କହିବେ? ପୂଜା ହାରାହାରି 15-16 ବର୍ଷ ହେଲାଣି। ୟା ଭିତରେ ମୋର ଅଭିଜ୍ଞତା ହେଲା, ଆଉ ମୁଁ ଏଇ ଠାକୁରଙ୍କ ପାଖରେ ମାନସିକ ରଖିଥିଲି, ମୋର ପୁଅ ହେଇନଥିଲା, ମୋର ଗୋଟେ ପୁଅ ହେଲା। ପୁଅକୁ ଆଜିକି 9-10 ବର୍ଷ ହେଇଗଲାଣି। ଏଠି ଯେଉଁମାନେ ଠାକୁରଙ୍କ ପାଖରେ ମନସ୍କାମନା କରନ୍ତି ତାଙ୍କ ମନସ୍କାମନା ସବୁ ପୂର୍ଣ୍ଣ ହେଇଛି। ଆଜ୍ଞା, 14 ବର୍ଷ ହେଲା ଏ ଅନୁଷ୍ଠାନ ଆମେ କରିଚାଲିଛୁ। ଆମର ଏଠି ଘର ଖଣ୍ଡେ ନାହିଁ, କୌଣସି ସୁବିଧା ଆମେ ସରକାର ସାହାଯ୍ୟ ପାଉନାହିଁ, କିନ୍ତୁ ଗାଁ ଲୋକଙ୍କ ଅକ୍ଳାନ୍ତ ସାହାଯ୍ୟ ଆମେ ପାଉଛୁ। ଆମର ପ୍ରାୟ ବଜେଟ୍ 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆଉ ଲୋକମାନେ କହୁଛନ୍ତି ଯେ ସ୍ୱପ୍ରବୋଧିତ ଲୋକ ଆମକୁ ସାହାଯ୍ୟ କରୁଛନ୍ତି, କହୁଛନ୍ତି ଆମର କିଛି ଦରକାର ନାହିଁ, ଆମେ ଦମୁ, ତୁମେ ସବୁ ପ୍ରକାର କର। ତେଣୁକରି ଆମେ ଏଥର ବର୍ଷା ପାଣି ହେଲା, ଯାହା ହଉ ଠାକୁରଙ୍କର ଆଶୀର୍ବାଦରୁ 2-3 ଦିନ ଭିତରେ ଆମେ ପ୍ରାୟ 3-4 ଲକ୍ଷ ଟଙ୍କା କଲେକ୍ସନ୍ କଲୁ ଧରିକି। ଠାକୁରଙ୍କର ଇଏ ଧୁମଧାମରେ ଚାଲିଛି, ଲୋକଙ୍କ ସାହାଯ୍ୟ, ଖାଇବା ପିଇବା, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ପ୍ରକାର ଆମେ ଗାଁ ଲୋକଙ୍କ ଅନୁଦାନରେ ଆମେ କରୁଛୁ।